ଆସନ୍ତୁ ଆଜି ଚା ଖଟି ବୁଲିଯିବା। ଚା ଖଟିରେ କ'ଣ କ'ଣ ସବୁ କଥା ହୁଏ। 5,000 ଟଙ୍କା ଖର୍ଚ୍ଚ କଲୁଣି, ଭଲ ହଉନି। କହିଲା ତୁ ଯାନ୍ ଟିକେ ହେୟାରଷ୍ଟାଇଲ୍ କରିବାକୁ। ତା ବାପା ପେସେଣ୍ଟ ଆସିଥିଲା, ଓଜନ କଲି 13 କିଲୋ ହେଲା। କହିଲା ଚଲେଇ ନା କ'ଣ? କହିଲା କାହିଁ ସେ? କହିଲା ମୁଁ ତାକୁ ଏକ୍ସରେ ପାଇଁ ପଠେଇଲି। କହିଲା ଆସିନି ମୋତେ କହିଲା। ଆମେ ଏକ୍ସରେ କରି ତା ପଛପଟେ ବୁଲିକି ଯିବା ଲାଗି ସାମ୍ନାରେ ଭାଙ୍ଗି ରଖିଦେ। ସିଏ ତା ପୁଅ ତା ଗଳି ଖାଲି ମୁଡ଼ିକି ରଖିଦେ ଗୋଟେ। ଆସିବ। ମୁଁ ଆମେ ଯେମିତି ଯାଇକି ପହଞ୍ଚିଲୁ, ସେଇଠୁ କହିଲା ସେପଟେ। ସେ ଆଉ ଜଣେ ଗୋରା ହେଇକି ମୋଟା ହେଇକି ମୁସଲମାନ ଟା କହିଲା ସେପଟେ ବୁଲିକି ଆସ। ସେଇଠୁ ସିଏ ବାହାରି ଆଇଲା ତା ପୁଅ ଆଉ କହିଲା ଏଠୁ। ସେଇଠୁ ସେ ଖୋଲିଲା। କହିଲା ଦାଦା ପଚାରିଲା, 5 ତାରିଖ ଆମର ମାପ ତୁ କରୁ କ'ଣ? ମନା କରୁଛୁ। କହିଲା ଆପଣଙ୍କ କାମ ଦାମ କରେ, ବାପନ ତ ପଇସା। କହିଲା ହଉ ତୁ ଆଜି ଔଷଧ ନନାକୁ ଦେଇଛୁ। ଆଜି ଯଦି ତୋର ଭଲ ହେଇଗଲା ତ ଭଲ କଥା, ନହେଲେ ଆଉ ତୁ ଏଠି ଆସିବୁନି। ଆଉ ଏ କେହି ଦେବେ କେହି। ଔଷଧ କିଛି ଦେଲା, ସିମ୍ପଲ୍ ମେଡ଼ିସିନ କିଛି ଦେଲା ଆଉ ପଇସା ବି ତାକୁ ଇଏ କଲା, ତାକୁ ସବୁ ଦେଲା। ଦେଇକି ସେ ଔଷଧ ଯାଇକି ସେଠୁ ଆଣି ଆଣି ନେଇକି ଆସିବୁ। ଆସିକି ସେଠି ସେ କହିଲା, ମୁଁ କହିଲି ଖୋଲିକି ଗୋଟେ ଗୋଟେ ପାନ ଦେ। ଗୋଟେ ପାନ ଦେଇକି ମୁଁ ଘରକୁ ଆସିକି ପହଞ୍ଚିଲା ବେଳକୁ 10 ମିନିଟ୍ ପରେ କହିଲା ଘର ସଫା। ଧୀରେ ଧୀରେ ଧୀରେ। ଆମ ଗାଁ ବାବା, ଏଟା ସାନ ଭଉଣୀଟା।